ଭୋଜି କ୍ଷୀରି, ସେ ଯେକୌଣସି ପର୍ବପର୍ବାଣି ହେଉ, ବାହାଘର ହେଉ କି ବ୍ରତଘର ହେଉ, ଏଇ କ୍ଷୀରି ବିନା ସବୁ ଅଧୁରା। ସମସ୍ତେ ଜାଣିଛନ୍ତି, ଗରମ ଗରମ କ୍ଷୀରି ଖାଇବାର ମଜା ଅଲଗା। ସେ ବି ଯେତେବେଳେ ଭୋଜି ଖାଇସାରିଲା ପରେ ଗରମ ଗରମ କ୍ଷୀରି ଖାଆନ୍ତି, ତା'ର ସ୍ୱାଦ କହିଲେ ନ ସରେ। ତ ସେଇ ଭୋଜି କ୍ଷୀରି ମୁଁ ଆପଣମାନଙ୍କ ସାଥିରେ ଆଜି ଘରେ ପ୍ରସ୍ତୁତ କରିକି ଦେଖେଇବାକୁ ଯାଉଛି। ନମସ୍କାର, ଗାଁ ବ୍ଲଗର ସୋନାଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଭୋଜି କ୍ଷୀରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟିଏ ହାଣ୍ଡିରେ ଘିଅ ପକାଇ ଦିଅନ୍ତୁ। ଆପଣ ଗୁଆ ଘିଅ ବି ନେଇପାରିବେ, ମୁଁ ଏଠି ଡାଲଡା ଘିଅ ଦେଉଛି। ଆଉ ଘିଅଟାକୁ ଭଲ ଭାବରେ ଗରମ କରିବାକୁ ଦେବେ। ଘିଅ ଦ୍ୱାରା କ୍ଷୀରି ବହୁତ ଟେଷ୍ଟି ଆଉ କ୍ରିମି ହେଇଥାଏ। ଘିଅ ଗରମ ହେଇସାରିଲାଣି, ସେଥିରେ ତେଜପତ୍ର ପକାଇ ଚିନି ପକାଇଦେବେ। ଚିନି ପକାଇ ଘିଅରେ ଭାଜିଲେ କ୍ଷୀରିଟା ନାଲି ହେଇଥାଏ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ପୁରା ଭୋଜି ଭରି ଦେଖାଯିବ କ୍ଷୀରିଟି। ଆଉ ଦେଖନ୍ତୁ, ଧୀରେ ଧୀରେ କମ୍ ଆଞ୍ଚରେ ଚିନିଟାକୁ ଗୋଳେଇବେ। ଆଉ ଏଠି ଦେଖନ୍ତୁ, ନାଲି ହେଇ ଆସିଲାଣି। ସେଇଠୁ ଟିକେ ପାଣି ପକାଇଦେବେ। ପ୍ରଥମେ ପାଣି ଦେବେ, ତାପରେ କ୍ଷୀର ଦେବେ। ଏଠି ଦେଖନ୍ତୁ, ପାଣି ଟିକେ ମୁଁ ପକାଇ ସାରିଲାଣି। ଆଉ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଇଥିରେ କ୍ଷୀର ପକାଇଦେବା। ଆସିଛି ନା ଭଲ ସୁନ୍ଦର କଲର୍ କ୍ଷୀର? ଏଥିରେ ମୁଁ ଲିଟରେ କ୍ଷୀର ନେଇଛି କ୍ଷୀର, କାରଣ ମୁଁ ଏଥିରେ ଅମୁଲ ବି ଦେବାକୁ ଯାଉଛି, କାରଣ ଭୋଜି କ୍ଷୀରିରେ ଅମୁଲ ପଡ଼େ, ତାଦ୍ୱାରା କ୍ଷୀରିଟା ବହୁତ କ୍ରିମି ହେଇଥାଏ। ତ ମୁଁ ଏଠି କ୍ଷୀର ପକାଇ ଦେଇଛି। କ୍ଷୀର ଗରମ ହେଉଛି। ଏଠି ଗରମ ପାଣିରେ ମୁଁ 250 ଅମୁଲ ଗୋଳେଇ ଦେଇଛି। ଲିଟର କ୍ଷୀରରେ ଅମୁଲ 250 ମୁଁ ନେଇଛି। ଆଉ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ, ଯେମିତି କୌଣସି ବିଣ୍ଡା କି ଗୋଟିଲି ନ ରହିଯାଉ। କ୍ଷୀର ଫୁଟିଲା ପରେ ଅମୁଲଟାକୁ ପକାଇବେ। ଆଉ ଦେଖନ୍ତୁ, ଭଲ ଭାବରେ ଅମୁଲଟି ଗୋଳା ହେଇଗଲାଣି ଆଉ କ୍ଷୀର ବି ଫୁଟି ଆସିଲାଣି। ଆଉ କଲର୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଅମୁଲ ପକାଇ ସାରିଲା ପରେ ମୁଁ 2ରୁ 3 ଗ୍ଲାସ୍ ପାଣି ଏଇଠି ଦେଇଦେଇଛି, କାରଣ ଚାଉଳ ସିଝିବାକୁ ଟାଇମ୍ ଲାଗିବ। ସେଇ ଅନୁସାରେ ପାଣି ନଦେଲେ ଚାଉଳ ସିଝିବନି ଆଉ କ୍ଷୀରି ବହୁତ କାଠୁଆ ହେଇଯିବ। ତ ମୁଁ ଏଇଠି ଚାଉଳ ଆଗରୁ ବତୁରେଇକି ଅଧେ ଘଣ୍ଟା ରଖିଦେଇଥିଲି। ଏବେ ତାକୁ ଧୋଇକି କ୍ଷୀରିରେ ପକାଇ ଦେଉଛି, କ୍ଷୀରରେ ପକାଇ ଦେଉଛି। ତାପରେ ଏଇଠି ଗୁଜୁରାତି ଛେଚା ପକାଇଦେବା, ତା ଦ୍ୱାରା କ୍ଷୀରି ବହୁତ ବାସ୍ନା ହେଇଥାଏ। ଆଉ ଦେଖନ୍ତୁ, ଏଇଠି ଫୁଟି ବି ଆସିଲାଣି, ଉତୁରି ଆସୁଛି। ତ ଗ୍ୟାସ୍ ଏଇଠି ଟିକେ ସ୍ଲୋ କରିଦେବେ। ମିଡ଼ିୟମରେ ରଖିକି କ୍ଷୀରିଟାକୁ, ଚାଉଳଟାକୁ ସିଝିବାକୁ ରଖିବେ। ଆଉ ଗୁଜୁରାତି ଛେଚା ହେଇଗଲା, ଗୁଜୁରାତି ଏଥିରେ ପକାଇଦେବା। ତା ଦେହରେ ବହୁତ ସୁନ୍ଦର ବାସ୍ନା ଆସିଥାଏ, କ୍ଷୀରିଟା ପୁରା ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଦେଖନ୍ତୁ, ମୁଁ ଏଇଠି ପୁରା ଘଣ୍ଟାଏ 45 ମିନିଟ୍ ଖଣ୍ଡେ ଲାଗିଗଲା। 45 ମିନିଟ୍ରୁ ଘଣ୍ଟାଏରେ ଆପଣ କ୍ଷୀରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝିକି ଫିଟି ବି ଗଲାଣି। ଆଉ ଦେଖନ୍ତୁ, ଭଲ ଭାବେ ଚାଉଳ ସିଝି ଯାଇଛି ଆଉ କ୍ଷୀରିଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଇ ଗୋଟେ ଗିନା ଚିନି ପକାଇଦେବା। ଚିନି ପକାଇକି କିଛି ସମୟ ଫୁଟେଇବେ ଆଉ ବାରମ୍ବାର ବାରମ୍ବାର ଗୋଳଉଥିବେ। ବାରମ୍ବାର ନ ଗୋଳେଇଲେ କ୍ଷୀରି ତଳୁ ଲାଗିଯିବ, ଆଉ ଲାଗିଗଲେ ଟିକେ ପୋଡ଼ି ବି ଯାଇପାରେ। ତା ଦ୍ୱାରା କ୍ଷୀରିର ସ୍ମେଲ୍, ବହୁତ ପୋଡ଼ା ସ୍ମେଲ୍ ଆସିବ, ତ କ୍ଷୀରି ଜମା ବି ଭଲ ଲାଗିବନି। ତ ବାରମ୍ବାର ଗୋଳଉଥିବେ। 10 ମିନିଟ୍, ଚିନି ପକାଇଲା ପରେ 10 ମିନିଟ୍ ଯାଏଁ ଗୋଳେଇବେ ଆଉ କ୍ଷୀରିଟା ପୁରା ପ୍ରସ୍ତୁତ ହେଇଯିବ। ଆଉ ପଛରେ ଓହ୍ଲାଇଲା ବେଳକୁ ଗୁଜୁରାତି ଗୁଣ୍ଡ ଆଉ 2ଟା ଖଣ୍ଡେ ପକାଇଦେବେ, ତା ଦ୍ୱାରା କ୍ଷୀରିରେ ବହୁତ ବାସ୍ନା ଆସିଥାଏ। ଏବେ କ୍ଷୀରି ପ୍ରସ୍ତୁତ ହେଇଗଲାଣି। ତ ମୁଁ ଏଠି ଗୋଟେ ମିଲ୍କ ମେଡ୍ ଅମୁଲର ନେଇଯାଇଛି। ଆଉ ଦେଖନ୍ତୁ, କ୍ଷୀରି ବହୁତ ଭଲ ଭାବରେ ଫୁଟୁଛି। ଗ୍ୟାସଟା ବନ୍ଦ କରିକି ମିଲ୍କ ମେଡ୍ ପକାଇବେ। ଆଉ ଏଇଟା ବହୁତ ସୁସ୍ଥତା ସହିତ ଖୋଲିବେ, ନହେଲେ ହାତ କଟି ବି ଯାଇପାରେ। ତ ଦେଖନ୍ତୁ, କେତେ କ୍ରିମି କ୍ରିମି ମିଲ୍କ ମେଡ୍ ଅଛି। ତାକୁ ପକାଇଦେବା ଏବେ କ୍ଷୀରିରେ। ଆଉ ବହୁତ ତା ଦ୍ୱାରା କ୍ଷୀରିଟି ବହୁତ ଟେଷ୍ଟି ହେଇଥାଏ, ବହୁତ କ୍ରିମି ଲାଗିଥାଏ। ସବୁ ବାହାଘର ଭୋଜି ମାନଙ୍କରେ ମିଲ୍କ ମେଡ୍ ପଡ଼ିଥାଏ। ପକାଇକି ଟିକେ ସମୟ ଗୋଳେଇକି ରଖିଦେବେ। ଏବେ ଚାଲନ୍ତୁ କାଜୁ କିସମିସ୍ ବାଛିଦେବା, ଏଇଟା ତ ଭାଜିଦେବା। ଏଇଟା ତ ମେନ୍ କ୍ଷୀରିର ପାର୍ଟ ହେଉଛି କାଜୁ କିସମିସ୍, ମେନ୍ ଜିନିଷ। ତାକୁ ଭାଜିକି ଏବେ କ୍ଷୀରିରେ ପକାଇଦେବା। ଆମ କ୍ଷୀରିଟି ପୁରା ପ୍ରସ୍ତୁତ ହେଇଗଲାଣି। କେମିତି ଭିଡ଼ିଓଟି ଲାଗିଲା କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।